ସମସ୍ତେ ପୁରା ରାଜ୍ୟବାସୀ ଦେଖିଛନ୍ତି ଯେ କେତେ ବଡ଼ ଅଗ୍ନିକାଣ୍ଡ ଇଏ ଥିଲା ଏବଂ ପୁରା ନାକେଦମ ହେବାକୁ ପଡ଼ିଥିଲା 36 ଘଣ୍ଟା ପର୍ଯ୍ୟନ୍ତ ଫାୟାର ବିଭାଗର ଯେଉଁ ଅଧିକାରୀମାନଙ୍କୁ, ଶେଷରେ ଓଡ୍ରାଫ୍କୁ ମଧ୍ୟ ସାମିଲ କରାଯାଇଥିଲା ଏବଂ ଯେଉଁ ପୁରା ଟିମ୍ ରହିଥିଲା ବାହାରୁ ମଧ୍ୟ, ଖୋର୍ଦ୍ଧାରୁ ଭୁବନେଶ୍ୱରରୁ ମଧ୍ୟ ଟିମ୍ ମଗାଯାଇଥିଲା ଏବଂ ଯେମିତି ଭାବରେ ମୁଁ ଦେଖିବାକୁ ଚାହିଁବି ବର୍ତ୍ତମାନ କିନ୍ତୁ ସ୍ଥିତି ଆୟତକୁ ଆସିଛି ଏବଂ 36 ଘଣ୍ଟା ପରେ ଶେଷରେ ସଫଳତା ମିଳିଛି କହିପାରିବା, କାହିଁକିନା ବର୍ତ୍ତମାନ ବି ଦେଖିବେ ଧୂଆଁ କୌଣସି ପ୍ରକାର ଆସୁନାହିଁ ବାହାରକୁ ଏବଂ ଯେଉଁ ଫାୟାର କର୍ମଚାରୀମାନେ ରହିଥିଲେ ସେମାନେ ଭିତରକୁ ଯାଇକି ଯାଞ୍ଚ କରିଛନ୍ତି ଏବଂ କୌଣସି ଧନଜୀବନ ହାନି ନହୋଇଥିବା ବା ଧନଜୀବନ ତା ଭିତରେ ଆଉ ନଥିବା ସୂଚନା ମିଳିଛି। କିନ୍ତୁ ଆମେ ଯେମିତି ଜାଣିଛେ ଯେ ଯେଉଁ ଆସବାବପତ୍ର ଗୁଡ଼ିକ ରହିଥିଲା, ଜିନିଷପତ୍ର ଗୁଡ଼ିକ ରହିଥିଲା, ତାହା ଅନେକାଂଶରେ ପୁରା ମାଟି ହୋଇଯାଇଥିଲା ବା ନିଆଁରେ ପୋଡ଼ି ଯାଇଥିଲା। ଯେଉଁ ଦୋକାନୀମାନେ ରହିଥିଲେ ସେମାନେ ଯେହେତୁ ସଟର ପକାଇକି ଯାଇଥିଲେ, ସଟର ତରଳିବାରେ ଲାଗିଥିଲା ଏବଂ ତା ଭିତରେ ନିଆଁ କୁହୁଳିବାରେ ଲାଗିଥିଲା, ଯେଉଁଥିପାଇଁ କି ଭିତରକୁ ଯାଇକି କାମ କରିବା, ଏମାନଙ୍କ ପାଇଁ ଉଦ୍ଧାର କରିବା ବା ଜିନିଷପତ୍ରକୁ କାଢ଼ିବା କଷ୍ଟକର ଥିଲା। କିନ୍ତୁ ବଡ଼ କଥା ହେଲା ଯେଉଁ ଜୀବନ ବଞ୍ଚିଯାଇଛି। କିନ୍ତୁ ଯେଉଁ କଥା ଆପଣ କହିଲେ ଯେ ନିଶ୍ଚିତ ପକ୍ଷରେ ଗୋଟେ କାର୍ଯ୍ୟଦକ୍ଷତାକୁ ନେଇକି ପ୍ରଶ୍ନ ଆସିବ ଏବଂ ଯେମିତି ଭାବରେ ଇଏ ମାର୍କେଟ କମ୍ପ୍ଲେକ୍ସର ସ୍ଥିତି ରହିଥିଲା, କୌଣସି ଇକ୍ୱିପମେଣ୍ଟ ନଥିଲା, ସେଫ୍ଟି ଇକ୍ୱିପମେଣ୍ଟ ବିନା ଇଏ ଯେଉଁଭଳି ଭାବରେ ମାର୍କେଟ କମ୍ପ୍ଲେକ୍ସ ଚାଲିଥିଲା, କେବଳ ଇଏ ନୁହେଁ, ଏମିତି ଅନେକ କମ୍ପ୍ଲେକ୍ସ ଏଇଭଳି ଭାବରେ ଚାଲିଛି ଯେଉଁଠିକି କୌଣସି ପ୍ରକାର ନିରାପତ୍ତା ବ୍ୟବସ୍ଥା ମଧ୍ୟ ନାହିଁ ଏବଂ ସେଇଭଳି ଜାଗାରେ ଅଗ୍ନି ନିର୍ବାପକ ଯନ୍ତ୍ର ନ ରହିବା ଏବଂ ରେଗୁଲାର ତାକୁ ଯାଞ୍ଚ ନ କରିବା। ପୁରୀରେ ତ ଆମେ ଦେଖୁଛେ କେବେ କେବେ ରଥଯାତ୍ରା ସମୟରେ କେବଳ ଯାଞ୍ଚ ହୁଏ, ତାପରେ ପରେ ପୁରା ଥମ୍ ହୋଇଯାଏ, ଆଉ ଏଇଭଳି ଘଟଣା ଯେତେବେଳେ ଘଟୁଛି ୟାକୁ ବର୍ତ୍ତମାନ ମାନସମନ୍ଥନ କରିବାର ଆବଶ୍ୟକତା ରହିଛି, କାହିଁକିନା ଇଏ ଘଟଣା ଯେମିତି ପୁନରାବୃତ୍ତି ନ ହୁଏ। କାରଣ ଅନେକ ଯେଉଁ ରହିଛନ୍ତି ଦୋକାନୀମାନେ, ସେମାନଙ୍କର ଆସବାବପତ୍ର କ୍ଷତି ହେଲା ଏବଂ ସେମାନେ ମଧ୍ୟ କୌଣସି ପ୍ରକାର ଇନ୍ସୁରାନ୍ସ କରିନାହାନ୍ତି, ତାଙ୍କ ପାଇଁ ବର୍ତ୍ତମାନ କ୍ଷୟକ୍ଷତି କେମିତି ଭାବରେ ଦେଖାଯିବ, କ'ଣ ଆକଳନ କରାଯିବ, କ'ଣ ସବୁ କ୍ଷୟକ୍ଷତି ହୋଇଛି। ଏବଂ ଅନ୍ୟପଟେ ଯଦି କହିବା ଯେଉଁ ବ୍ୟାଙ୍କର ଗୋଟେ ଶାଖା ମଧ୍ୟ ରହିଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର, ଯେଉଁଥିରେ କି ପୁରା ଲକର ଯେଉଁ ଗୋଟେ ୟୁନିଟ୍ର ଲକର ରହିଥିଲା ଏବଂ ପାଖାପାଖି 55ଟା କମ୍ପାର୍ଟମେଣ୍ଟ ତାଙ୍କର ଲକରର କମ୍ପାର୍ଟମେଣ୍ଟ ରହିଛି ଏବଂ ତା ସହିତ ପୁରା ଯେଉଁ 5ଟି ଖଣ୍ଡେ ସିଷ୍ଟମ୍ ରହିଛି, ବିଭିନ୍ନ ପ୍ରକାରର ସବୁ ସିଷ୍ଟମ୍ ସବୁ ରହିଛି ସେଠି ଏବଂ ଯେମିତି ଆମେ କହିବା 2100 ସ୍କୋୟାର ଫୁଟ୍ର ସେ ବ୍ୟାଙ୍କଟି ରହିଛି, ସେ ବ୍ୟାଙ୍କ ମଧ୍ୟ ତା ଭିତରକୁ ମଧ୍ୟ ନିଆଁ ପଶିଛି, କେଉଁଠିକି ଯାଇଛି, କ'ଣ କେତେ ପର୍ଯ୍ୟନ୍ତ ବ୍ୟାପିଛି ବା ଷ୍ଟ୍ରଙ୍ଗ ରୁମ୍ ଯଦି ରହିଛି, ଷ୍ଟ୍ରଙ୍ଗ ରୁମ୍ରେ ଟଙ୍କା ଥାଏ, ଅନ୍ୟାନ୍ୟ ଲକର୍ମାନ ଥାଏ, ଯଦି ସେଠିକି ମଧ୍ୟ ବ୍ୟାପିଥିବ ତାହେଲେ ବଡ଼ କ୍ଷୟକ୍ଷତି ହେବ ଏବଂ ନିହାତି ପକ୍ଷରେ ଏଭଳି ଜାଗାରେ ଆପଣ ଦେଖୁଥିବେ ଇଏ ପୁରା ଯେଉଁ ଛାରକାର ଚିତ୍ର, ଇଏ ହେଉଛି ଅଗ୍ନିର ନିଆଁରେ ପୁରା ଯେଉଁ ସ୍ୱାହା ହୋଇଥିବା ସେ ମାର୍କେଟ କମ୍ପ୍ଲେକ୍ସର ଚିତ୍ର, ଯେଉଁ ଗାର୍ମେଣ୍ଟସ୍ ରହିଥିଲା, ଯେଉଁ ଆପଣଙ୍କୁ ଗଣେଶ ଚିତ୍ର ଦେଖାଉଛନ୍ତି ଯେ ଭିତରକୁ କେତେ ପର୍ଯ୍ୟନ୍ତ ଭୟବତା ବ୍ୟାପିଛି ଏବଂ ପୁରା ଯେଉଁ କମ୍ପାର୍ଟମେଣ୍ଟ ଗୁଡ଼ିକ ରହିଥିଲା। ସବୁଠୁ ବଡ଼ କଥା ଥିଲା ଚିହ୍ନ ଇଏ ଦେଖୁଥିବେ ଗଣେଶ ଟିକେ ଚିତ୍ର ଦେଖାନ୍ତୁ, କେତେ ଯେଉଁ ଥିଲା ଯେଉଁ ଅଣଓସାରିଆ ଜାଗା ଇଏ ଥିଲା, ପୁରା ଲାଗି ଲାଗିକି ସବୁତକ କୋଠରୀ ଏବଂ ସେ କୋଠରୀ ଦୁଇପଟରେ ଏବଂ ମଝିରେ ଆପଣ ଦେଖୁଥିବେ ଛୋଟିଆ ମାତ୍ର ଜାଗା ପାଦ ଚଲା ପାଇଁ ଏବଂ ଏଭଳି ଜାଗାରେ ଯେଉଁ ଫାୟାର ଭେଣ୍ଟିଲେସନ୍ ହେବା ବା ଯେଉଁ ଧୂଆଁ ଭେଣ୍ଟିଲେସନ୍ ହେବା ଭାରି କଷ୍ଟକର ଏବଂ ଏଠୁ ଯେଉଁ ଧୂଆଁକୁ ନେବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥିବ ନିହାତି ପକ୍ଷରେ ଏବଂ ଯେହେତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପାଣି ଗୁଡ଼ିକ ଛଡ଼ାଯାଇଥିଲା ତାହା ଧୀରେ ଧୀରେ ଗରମ ହେବାରେ ଲାଗିଥିଲା, ଭିତରକୁ କାଟିକି ଯିବା ପାଇଁ କଷ୍ଟ ହୋଇଥିଲା। ଶେଷରେ ଗୋଟିଏ ପ୍ରକାରର ସଫଳତା ମିଳିଥିଲେ ମଧ୍ୟ ଏବେ ବି ପ୍ରଶାସନକୁ ଏ ନେଇକି ମାନସମନ୍ଥନ କରିବାର ଆବଶ୍ୟକତା ରହିଛି, କାହିଁକିନା ଏଭଳି ଘଟଣା ଘଟିଲେ ଯେତେବେଳେ ହୋଲି ଥିଲା ସଟର ଗୁଡ଼ିକ ବନ୍ଦ ଥିଲା, ନିହାତି ପକ୍ଷରେ କଷ୍ଟକର ହେଲା ଯେହେତୁ ସଟର ବନ୍ଦ ଥିଲା, ନିହା ତା ଭିତରେ ରହିଥିଲା। କିନ୍ତୁ ଯଦି ଲୋକ ଥାନ୍ତେ, ଯଦି ହୋଲି ନ ହୋଇଥାନ୍ତା, ଆହୁରି ଅଧିକ ଲୋକ ଥାନ୍ତେ, ତାହେଲେ କ'ଣ ଯେ ଘଟିଥାନ୍ତା ତାହା କହିବା ଅସମ୍ଭବ ଏବଂ ଆଉ ଯେମିତି ଭାବରେ ଆମେ ଦେଖିଛେ ଯେ ଅନେକ ଲୋକଙ୍କର ଜିନିଷପତ୍ର ରହିଯାଇଥିଲା, ଧନ ଜୀବନକୁ ଯଦି ଆମେ ଆକଳନ କରିବା ତାହେଲେ ଜୀବନ ସିନା ବଞ୍ଚିଗଲା, ଅନେକ କ୍ଷୟକ୍ଷତି ମଧ୍ୟ ହୋଇଗଲା ଏବଂ କିଛି ଲୋକ ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି ସେମାନେ ହୁଏତ ଅଳ୍ପକେ ବର୍ତ୍ତି ଯିବେ, କିନ୍ତୁ ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି ସେମାନଙ୍କର ଯେଉଁଭଳି କ୍ଷୟକ୍ଷତି ହୋଇଥିବ ତାହା ମଧ୍ୟ ଅସମ୍ଭାଳ। ତେବେ ଯଦି ଦେଖାଯାଏ ଅନେକ ସମୟରେ ଯଦି ଏଭଳି କୌଣସି ସ୍ଥିତି ଘଟେ ବା କୌଣସି ଅଗ୍ନି ଲାଗୁଛି, ନିଆଁ ଲାଗିଯାଉଛି, ତାପରେ ଦେଖାଯାଏ ପ୍ରଶାସନ ଖୁବ୍ ଶୀଘ୍ର ତତ୍ପରତା ପ୍ରକାଶ କରେ, ମକ୍ଡ୍ରିଲ୍ ଚାଲେ, କିନ୍ତୁ ବର୍ଷ ତମାମ ଏ ଜିନିଷ କରିବା ପାଇଁ କେଉଁଠି ନା କେଉଁଠି ବ୍ୟବସ୍ଥା ଢିଲା ହେଉଛି। କାରଣ ଯଦି ସଠିକ୍ ଭାବରେ ଅଗ୍ନି ନିରାପତ୍ତା ଯେଉଁ ବ୍ୟବସ୍ଥା ରହିଛି ତାକୁ ଯଦି ଯାଞ୍ଚ କରାଯାଆନ୍ତା ଏଭଳି ଘଟଣାରୁ ହୁଏତ ବର୍ତ୍ତି ଯାଇପାରନ୍ତେ।
निश्चित पक्षे चिन्मयी अग्नि निरापत्ता जांच एवं जिते उन्नत प्रकार ज्ञान कौशल ये व्यवहार करार आवश्यकता रही कहना जिते एफर्ट दे जो अग्निशम कर्मचारी मैंने निहाती पक्षे बड़ एफर्ट से पूरा दम लगे किंतु कौटी ना कौटी जो अग्नि निरापत्ता को लेकिन आम जमी देखीचे जे पूरी रथजात्रा बेले पूरा समस्ते तत्पर हो उठती जांच हुए ये सब कम्प्लेक्स गुड़िक जांच हुए परवर्त समय ये सबको भूली जाती जो आम जांच रहा जब कह पूरा जांच शून्य हो जाए ये जो बिल्डिंग ठिया है ये बिल्डिंग जो वेंटिलेशन कथा कह ये बिल्डिंग जदि पूरा स्ट्रक्चर कथा कह ये कौन सी प्रकार सेफ्टी नो ओके प्रिय दर्शन टिके सेठो प्रतिक्रिया नबा अग्नि निरापत्ता जो माने रहिछंती कर्मचारी समानकर प्रतिक्रिया नबा चिन्मय प्रतिक्रिया नौ बिके पंडा प्रतिक्रिया दौंस आज्ञा निश्चित भाव में चैलेंजिंग थिला काम करने के टफ थिला भितर को हमको जिबाकु केमती कोन थिला आमर तो टफ थिला एथिपाई जे दुईटा कारण सकाश थिला गोटे होउची आमर मेन शॉप एक्सेस बहुत कम थिला आ द्वितीयटा होउची तारो प्रोविजन जोटा रहिबा कथा वेंटिलेशन नो प्रोविजन नथिला ए दुईटा ही थिला चैलेंज रो कारण निहाति पक्षे रमेश माझी पाक जावा डिप्यूटी फायर अफिसर सर सर केमती भाव में देखुं ऑपरेशन को पूरा 36 घंटा आपको नाकेदम होगा पड़ी सर पूरा पूरा ऑपरेशन सर केमी थी सर गोटे मिनट निहाती पक्षे आम रमेश माझी प्रतिक्रिया नौ जेहेतु कि जमी आप चिन्मय कहते ये 36 घंटा पर सफलता मिली कितु कौटि ना कौटि जो कथा आसूसी या बर्तमान मानस मंथन होबार अच्छी केयक्षति कौन कौन क्षयति होती कहती इंडियन ओवरसीज बैंक जो शाखा रही है सेठी की निपी जाए सर केमती कौन रेस्क्यू अपरेसन आपला जेहेतु टफ अपरेसन थी पूरा 36 घंटा आपकेदम हो देखु आपणकर जेहेतु भितर कौन सी अक्सीजेन आउ ये नाला सब टक्सी गैसेस गुड़ाकला तेणु प्रत्येक तादेरे फायर फाइटिंग हो कि रेस्क्यू हो सब जिनस गुड़ाक बहुत चैलेंजिंग एवं रिस्क रही यहपर का बिल्डिंग बहुत कम जगार थी कहीं मुझे भावुची जोटा कि जीक कार्बन मनोक्साइड टू नहीं कि अगर जो जोटा पॉइजनस गैसेस गुड़ाक रही तेणु सीटू फायर फाइटिंग जो शटर गुड़ाक रही है शटर गुड़ाक आप ब्लास्ट फर्नेस जमती निया जलिकी ई हो जाए जेहेतु से आपणकर निया लगला समय से मैंने बंद करदे और प्लायर पार्टीशन थिला एवं प्लायर सबुआड़े कांथ मानक प्लाय लगे जोटा कि लगेबा कथा नहीं प्लाय उपरे से मैंने एगेन आ गोटे आप फ्लेक्स बैनर आम जो यूज करुचे से गोटे प्लास्टिक पॉली मैंने पॉलीमर ए प्रोडक्टा तेणु से जो जिनस बहुत फास्ट निआटा को लागे जमी आप गोटे यूनो जादू कला टाइप रट किना निआटा लगुला पुणी आ गोटे जगह को स्प्रेड कर दूर रू तेणु से जो बंद करदे आपणकर जो सटर गुड़ाकता भितर निआटा बहुत अधिक जल्दी हाँ गत काली जेहतु आम कांथटा को अल्टिमेटली आम काटलु ना भितर कौन सी लोक पशिक रही ना आमर प्रथम जो निआ लगला तल महल जिते निआ लगला ग्राउंड फ्लोर में आमर महाराष्ट्र नासिक रु आसवा जात्री पाखापाख 110 जन ताकू हिंजिड़ी काटू जयपुर कोरापुट रु आसते 30 जन जो मैंने गोटे व्रतघर पर आसते 140 जन को सेफली तांको उद्धार कराईर जो आसवापत्र जो जिनसपत रही है हाँ तांकर बहुत वैल्युएबल अर्नामेंट्स तादरे मानने कहते पाखापाखि 1.5 कोटी टकर अर्नामेंट थी सब टंकाय टंकाय कर समस्त प्रॉपर्टी फेरी पाइले बैंक रहा जहाँ कथु से कहते किसी क्षति है ना आम भी देखु जो आमको देखा जाऊँगी कहीं बैंक भितर निआटा लगी ना जाए ना जदि से फास्ट फ्लोर अच्छे देखो कंप्यूटर किसी वायर डैमेज होती पारे बट आपर बैंक भितर को निआटा जाए ना सर गोटे प्रश्न तो निरापत्ता कहीं जांच करना आपणकर मुझे निरापत्ता विभिन्न समय जांच कराँच करा हो ना कहीं आपण मानक निरापत्ता जांच कराऊँ डिपार्टमेंट विभाग जनाऊँगी आपणकर देखते विभिन्न जगह मॉक ड्रिल और जांच एगुड़ाक कंटिन्यूस प्रोसेस चली
ହୁଏତ କେଉଁ ମୁହୂର୍ତ୍ତରେ ଆପଣଙ୍କର ଆପଣଙ୍କୁ ଜଣାଇ ନଥାଇ ପାରନ୍ତି, କିନ୍ତୁ ଆପଣ ବିଭିନ୍ନ ହୋଟେଲ ଆସୋସିଏସନ୍, ବିଭିନ୍ନ SHG ମା'ମାନଙ୍କର ଯେଉଁ ଇଏ ଆଉ ବିଭିନ୍ନ ସ୍କୁଲ କଲେଜେସ୍ରେ ଏଇଟା ଗୋଟେ ଫ୍ରିକ୍ୱେଣ୍ଟ ମ୍ୟାନର୍ରେ, ରୀତିମତ ମ୍ୟାନର୍ରେ ଆପଣଙ୍କର ମକ୍ ଡ୍ରିଲ୍ ଚାଲେ। ବିଲ୍ଡିଂ ଥିଲା, ଏ ବିଲ୍ଡିଂ ତ କୌଣସି ପ୍ରକାରରେ ମାନେ ନା ପାର୍କିଂ ଅଛି, ନା ଭିତରେ ନିଆଁ ଚଳପ୍ରଚଳ ପାଇଁ ଭେଣ୍ଟିଲେସନ୍ ପାଇଁ ଅଛି, ଏବଂ କୌଣସି ପ୍ରକାର ଅଗ୍ନି ନିରାପତ୍ତା ମାନେ ଏକ୍ସଟିଙ୍ଗୁଇଶର୍ ବି ରଖିନାହାନ୍ତି। ତ ମାନେ କେମିତି ଭାବରେ ଏ ବିଲ୍ଡିଂ ମାନେ ରହିବ, ଆକୁ ତ ନିହାତି ପକ୍ଷରେ ଆକୁ ତ ଯାଞ୍ଚ କରିଥିଲେ, ଆକୁ ତ ବନ୍ଦ କରାଯାଇପାରିଥାନ୍ତା। ଦେଖନ୍ତୁ ଇଆରି ଉପରେ ଆପଣଙ୍କର ଯେଉଁ ବିଲ୍ଡିଂ ମାନଙ୍କୁ ଆମର ଯାହା ନିୟମ ଅଛି, ନିୟମ ଅନୁସାରେ ତାକୁ ନୋଟିସ୍ ଅଲରେଡ଼ି ନୋଟିସ୍ ଦିଆହେଇଥିଲା। ନୋଟିସ୍ ଦେଲା ପରେ ତାଙ୍କର ପ୍ରୋସେସ୍, ସେମାନେ ତାକୁ ଆପ୍ଲାଏ କରିକି ଫାୟାର୍ ସିଷ୍ଟମ୍ଟା ଲଗେଇ କରିବା କଥା ତାଙ୍କ ପାର୍ଟରୁ ଥିଲା, ହେଲେ ସେଇଟା କାହିଁକି କରିନଥିଲେ ସେଇଟା ବର୍ତ୍ତମାନ ଯାଞ୍ଚ ହେଲା ପରେ ତାଙ୍କ ଉପରେ ଫର୍ଦର କ'ଣ ଆକ୍ସନ୍ ନିଆଯିବ, ଯାହା ଇନ୍ଷ୍ଟ୍ରକ୍ସନ୍ ଆସିବ ଆକ୍ସନ୍ ନିଶ୍ଚିତ ଭାବରେ ଏହାପରେ ଚଢ଼ଉ ହେବ। ଯେତେ ସବୁ ବହୁତ କୋଠା ଅଛି ପୁରୀ, ଇଏ ବୋଲି ନୁହେଁ, ବଡ଼ଦାଣ୍ଡ ପାର୍ଶ୍ୱ ଖାଲି ପୁରୀ ନୁହଁ, ଅନ୍ୟ ଯେଉଁ ଜାଗାରେ ବି ଯାହା କିଛି ହେବ ଆମର ତାହାରି ଉପରେ ଇନ୍ଷ୍ଟ୍ରକ୍ସନ୍, ଯେମିତି ଇନ୍ଷ୍ଟ୍ରକ୍ସନ୍ ଆସିବ ସେ ଅନୁସାରେ ଆକ୍ସନ୍। ନିହାତି ପକ୍ଷରେ ଫାୟାର ଅଫିସର ରହିଥିଲେ, ଡେପୁଟି ଫାୟାର ଅଫିସର ରମେଶ ମାଝୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଆଗକୁ ମଧ୍ୟ ଏହା ଉପରେ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଅଛି, ଏବଂ ନିହାତି ପକ୍ଷରେ ପୁରୀରେ ତ ସବୁଠୁ ବଡ଼ ଆବଶ୍ୟକତା ରହିଛି। ପ୍ରିୟଦର୍ଶନ, ଏନେଇ ମଧ୍ୟ ପ୍ରତିକ୍ରିୟା ନେବା ଯୋଗ କଥା କୁହାଯାଉଛି, ଯଦି ମଡର୍ନ ଇକ୍ୱିପମେଣ୍ଟ ଥାନ୍ତା ହୁଏତ 36 ଘଣ୍ଟା ସମୟଠୁ ଆହୁରି କମ୍ ସମୟ ଭିତରେ ନିଆଁକୁ ଆୟତ୍ତ କରାଯାଇପାରିଥାନ୍ତା। ନିହାତି ପକ୍ଷରେ ଚିନ୍ମୟୀ, ଆମେ ଜଣଙ୍କ ପରେ ଜଣେ ପ୍ରତିକ୍ରିୟା ନେଉଛେ। ଏଠି ଯେଉଁ ସବୁ ଫାୟାର ଅଧିକାରୀମାନେ ରହିଛନ୍ତି ପୁରୀରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ପୁରୀର ଯେଉଁ ଫାୟାର ଅଧିକାରୀମାନେ ରହିଛନ୍ତି। ଆଜ୍ଞା, ପୁରା କେମିତି ଥିଲା, ପୁରା ଯେଉଁ ଅପରେସନ୍ ଥିଲା କେତେ ଟଫ୍ ଥିଲା ଆପଣଙ୍କ ପାଇଁ? ହଁ, ବହୁତ ବହୁତ ଟଫ୍ ଥିଲା ଆମ ପାଇଁ, ବହୁତ ଗୋଟେ ଏଇଠି ଗୋଟେ ଆମକୁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକିନା ସ୍ମୋକ୍ ଆଉ ହିଟ୍ ୱେଭ୍ ମାନେ ବହୁତ ଗରମ ପବନ ନେଇକି ମଧ୍ୟ ଆପଣମାନେ ଯେତେବେଳେ ଆସୁଥିଲେ ଅନିଜି ଫିଲ୍ ହେଲା। ହଁ ହଁ, କାହିଁକିନା ବହୁତ ଯେଉଁ ଏୟାରଟା ଆସୁଥିଲା ବହୁତ ଗରମ ପବନ ଆସୁଥିଲା। ଜାଣିବାକୁ ଚାହିଁବା, ଆପଣ ତ ସବୁ ଏଫର୍ଟ ଦେଖେଇଲେ, ଆମେ ପୁରା ଦେଖୁଥିଲୁ ଚିତ୍ର, ଯେଉଁ ଫାୟାର ଅଧିକାରୀମାନେ ଥିଲେ, କର୍ମଚାରୀମାନେ ଥିଲେ, ପୁରା ଏଫର୍ଟ ଦେଉଥିଲେ, କେଉଁଠି ନା କେଉଁଠି ଇକ୍ୱିପମେଣ୍ଟ ଆଉ ରହିଥାନ୍ତା କି? ଆପଣ ସବୁ ଇକ୍ୱିପମେଣ୍ଟ ପାଇଥିଲେ? ହଁ, ଇକ୍ୱିପମେଣ୍ଟ ପାଇଥିଲୁ, କିନ୍ତୁ ଯେହେତୁ ସ୍ମୋକ୍ ବହୁତ ଡେନ୍ସ ସ୍ମୋକ୍ ଆସୁଥିଲା ଆଉ ହିଟ୍ ଆସୁଥିଲା, ତେଣୁକରି ଆମକୁ ଆଡ଼ଭାନ୍ସ କରିବାରେ ବହୁତ ପ୍ରୋବ୍ଲେମ୍। ଆପଣ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ପାଇଲା ପରେ ବି 36 ଘଣ୍ଟା ଲାଗିଲା, ଆପଣ ତ ଏତେ ଏଫର୍ଟ ଦେଉଥିଲେ, ସମସ୍ତ ଭିତରକୁ ଯିବାକୁ ଚେଷ୍ଟା କରୁଥିଲେ। ହଁ, ସେଇଟା ଯିବାକୁ ଚାହିଁବି। ଆଜ୍ଞା, କେମିତି ଭାବରେ ଦେଖୁଛନ୍ତି, ଯେହେତୁ ଆପଣମାନଙ୍କର ଏଫର୍ଟ ତ ପୁରା ଥିଲା, କିନ୍ତୁ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଆସୁଛି ଯେ ପୁରା ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଆପଣଙ୍କ ପାଖରେ ଥିଲା କି? ଦେଖନ୍ତୁ, ଇକ୍ୱିପମେଣ୍ଟ ସଫିସିଏଣ୍ଟ ଥିଲା ଆମ ପାଖରେ, କିନ୍ତୁ ଏଠି କମ୍ବସ୍ଟେବୁଲ୍ ମେଟେରିଆଲ୍ ଯାହା ଥିଲା, ଚପଲ ଫପଲ ଥିଲା, ସେଥିରେ କାର୍ବନ୍ ମନୋକ୍ସାଇଡ୍ ବହୁତ ମାତ୍ରାରେ ଥିଲା। ଆମ ସିଲିଣ୍ଡର ନେଇକି ପିଲା ଯାଇଥିଲେ, କିନ୍ତୁ ହିଟ୍ର ପାରିପାର୍ଶ୍ୱିକ ଟେମ୍ପରେଚର ଏତେ ଥିଲା ଯେ ଟଲରେନ୍ସ ବାହାରେ, କିନ୍ତୁ ଆମେ ସକ୍ସେସଫୁଲି କାମ କରିଛୁ। ମଧ୍ୟ ଦେଖାଗଲା କି ଯେଉଁ ପାଣି ଆପଣ ଛାଡ଼ିଥିଲେ ଭିତରେ ବିଲ୍ଡିଂ କୁଲିଂ କରିବା ପାଇଁ, ସିଏ ମଧ୍ୟ ଆପଣଙ୍କୁ ଯିବାକୁ ଦେଲାନି ଯେତେବେଳେ ଗରମ ହେଲା ସିଏ ଧୀରେ ଧୀରେ? ଦେଖନ୍ତୁ, ସାଇଟ୍ ବିଲ୍ଡିଂ ଗୁଡ଼ାକୁ କୁଲିଂ କରିବା ପଡ଼ିଲା, କାରଣ ଆର ହିଟ୍ରେ ସ୍ପଣ୍ଟେନିୟସ୍ ଫାୟାର ହେଇଯିବାର ସମ୍ଭାବନା ଥିଲା। ବର୍ତ୍ତମାନ କିନ୍ତୁ ସେମିତି କିଛି ପରିଣତ ହେଲା, ଆମର ଫାଷ୍ଟ ପ୍ରାୟୋରିଟି ଥିଲା ହ୍ୟୁମାନ୍ ଲାଇଫ୍ ସେଭ୍, ସେଇଟା ସକ୍ସେସଫୁଲି ଆମେ କରିଦେଇଛୁ। ଆପଣ ନିହାତି ଗୋଟେ ଦେଖିବାକୁ ମିଳିବ ଯେ ପୁରୀରେ ସ୍ଥିତିକୁ ଯାଞ୍ଚ କରିବାର ଆବଶ୍ୟକତା ନିହାତି ପକ୍ଷରେ ରହିବ, କାହିଁକିନା ଯେହେତୁ ଇଏ ପୁରା ଘଟଣା ଗୋଟିଏ ପରେ ଗୋଟିଏ ଘଟୁଛି। ଓକେ ପ୍ରିୟଦର୍ଶନ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତ୍ରୁଟି ତ ରହିଛି।